ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଡ୍ରେନେଜ୍ର ସମସ୍ୟା ରହିଛି, ଆପଣମାନେ ଜାଣିଛନ୍ତି ଏ ବର୍ଷ ରେକର୍ଡ଼ ବର୍ଷା ହୋଇଛି। 63 ବର୍ଷରେ ପ୍ରଥମ ଥର ଏତେ ବେଶୀ ବର୍ଷା ହୋଇଛି। ଏବଂ ଆମେ ଯେତେବେଳେ ଆମ ରେକର୍ଡ଼କୁ ଦେଖିଲୁ, ଆଗରୁ 27 ଭଲନରେବଲ୍ ପଏଣ୍ଟ ଆଇଡେଣ୍ଟିଫାଇଡ଼ ଥିଲା। ଯେହେତୁ ଏ ବର୍ଷ ରେକର୍ଡ଼ ବର୍ଷା ହୋଇଛି ଏବଂ ଗୁଡ଼ାଏ ନୂଆ ଡେଭଲପମେଣ୍ଟସ୍ ମଧ୍ୟ ହୋଇଛି, ଆମେ ଏ ବର୍ଷ ଯେତେ ଜାଗାରେ ୱାଟର ଲଗିଂ ସମସ୍ୟା ହୋଇଥିଲା ସମସ୍ତଙ୍କୁ କମ୍ପ୍ରିହେନ୍ସିଭଲି ଆମେ ଆଇଡେଣ୍ଟିଫାଇ କରିଛୁ। ଏବଂ ଆମେ ଦେଖିଛୁ ପ୍ରାୟ 75 ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ଼ ବର୍ଷାରେ ହୋଇଛି। ଏବଂ ଏ ଯେଉଁ 75 ଭଲନରେବଲ୍ ପଏଣ୍ଟ ଆମେ ଆମର ଇଞ୍ଜିନିୟର ମାନେ ଆଇଡେଣ୍ଟିଫାଇ କରିଛନ୍ତି, ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ ସେଟା ମଧ୍ୟ ବାହାର କରାହୋଇଛି। ଏବଂ ତା ପାଇଁ ସର୍ଟ ଟର୍ମ ଏବଂ ମିଡ଼ିୟମ ଟର୍ମରେ ତାର ସଲ୍ୟୁସନ୍ କ'ଣ ସେଟା ମଧ୍ୟ ବାହାର କରାହୋଇଛି। ଗତକାଲିଠୁ ସେହି 75 ଭଲନରେବଲ୍ ପଏଣ୍ଟର ମୁଁ ରିଭ୍ୟୁ କରିଛି। କିଛି ବାକି ରହିଯାଇଥିଲା, ସେଟାକୁ ଆଜି ରିଭ୍ୟୁ କରିବି। ଏବଂ ସର୍ଟ ଟର୍ମ ମିଡ଼ିୟମ ଟର୍ମରେ ଯାହା ବି ସଲ୍ୟୁସନ୍ ତା ପାଇଁ ଅଛି, ଯେଉଁଠି ନୂଆ ଡ୍ରେନ୍ ତିଆରି କରିବା ଦରକାର, କେତେଟା ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ପଡ଼ିବ, କେତେଟା ଜାଗାରେ ଇନକ୍ରୋଚମେଣ୍ଟ ରିମୁଭାଲ ଦରକାର ପଡ଼ିବ, ଆମେ ଖୁବ୍ ଶୀଘ୍ର ଏ ସବୁ 75 ପଏଣ୍ଟ ପାଇଁ ଆମେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବୁ। ସବୁ ଇଞ୍ଜିନିୟରମାନଙ୍କୁ କୁହାଯାଇଛି କି ସେମାନେ ତାଙ୍କ ଏରିଆର ଏଷ୍ଟିମେଟ୍ଟା ତିଆରି କରନ୍ତୁ। ଏଇଟା ହେଲା ଯେଉଁ ୱାଟର ଲଗିଂ ସମସ୍ୟା ହେଉଛି ଟାଉନ୍ର ସେ ବିଷୟରେ। ତା ଛଡ଼ା ଆପଣମାନେ ଜାଣିଛନ୍ତି ଆମର ସହରରେ କେତେ ଗୁଡ଼ିଏ ନ୍ୟାଚୁରାଲ ଡ୍ରେନ୍ ଅଛି। ଯେଉଁ ନ୍ୟାଚୁରାଲ ଡ୍ରେନ୍ସ ଗୁଡ଼ାକୁ ଅଛି, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ରହିଛି ସେ ନ୍ୟାଚୁରାଲ ଡ୍ରେନ୍ସ ପାଇଁ। ସେ ନ୍ୟାଚୁରାଲ ଡ୍ରେନ୍ସ ପାଇଁ ଆମକୁ ଲଙ୍ଗ ଟର୍ମରେ ଆମକୁ ଏସବୁ ଗାଇଡ଼ଲାଇନ୍ସକୁ ଫଲୋ କରିକି ଏ ଯେଉଁ ପାଣିର ନିଷ୍କାସନ କ୍ଷମତାକୁ କିପରି ଭାବରେ ଆମେ ବଢ଼େଇ ପାରିବା, ତା ପାଇଁ ମଧ୍ୟ ଆମେ କାର୍ଯ୍ୟ ଆରମ୍ଭ କରିବୁ। ଦେଖନ୍ତୁ, ଯେଉଁ ଆପଣମାନେ ଜାଣିଛନ୍ତି ଆଗରୁ ଆମେ ଗଲା ବର୍ଷ ପର୍ଯ୍ୟନ୍ତ ପ୍ରାୟ 20 ଜାଗାରେ ଆମେ ପମ୍ପ ଲଗାଉଥିଲୁ। ଗଲା ବର୍ଷରେ ଏ ସିଜନ୍ରେ ଆମେ ପ୍ରାୟ 35 ଜାଗାରେ ପମ୍ପ ଲଗାଇଛୁ। ଯେହେତୁ ଏତେ କମ୍ ସମୟ ଭିତରେ ଡ୍ରେନ୍ ନିର୍ମାଣ ହୋଇପାରିବ ନାହିଁ ଏବଂ କେତେ ଗୁଡ଼େ ଜାଗା ରହିଛି ଯେଉଁଟାକି ବିଲକୁଲ ଖାଲୁଆ ଜାଗା, ଯେଉଁଠିକି ଲୋକ ଘର କରିଛନ୍ତି, ତେଣୁ ଆମେ ପମ୍ପର ସଂଖ୍ୟା ଆହୁରି ବଢ଼େଇକି ଆମେ ଚେଷ୍ଟା କରିବୁ ଯେମିତିକି କୌଣସି ଜାଗାରେ ୱାଟର ଲଗିଂ ନ ହେଉ, ବା ଯଦି ୱାଟର ଲଗିଂ ହେଉଛି କେତେ ଶୀଘ୍ର ଆମେ ସେ ପାଣିଟାକୁ ନିଷ୍କାସନ କରିପାରିବା। ଦେଖନ୍ତୁ, ଆପଣ ଯେଉଁ ଘଟଣା ବିଷୟରେ କହୁଛନ୍ତି, ମୁଁ ଆପଣଙ୍କୁ କହୁଥିଲି ମାନ୍ୟବର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ମାନ୍ୟବର ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲର ଗାଇଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଅଛି ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଅଛି କି ଯେଉଁ ନ୍ୟାଚୁରାଲ ଡ୍ରେନ୍ ଅଛି ସେ ନ୍ୟାଚୁରାଲ ଡ୍ରେନ୍କୁ କଭର କରିପାରିବେ ନାହିଁ। କିନ୍ତୁ ସେ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖି ଆମେ କିପରି ଭାବରେ ଆକ୍ସିଡେଣ୍ଟ ପ୍ରୋନ୍ ଯେଉଁ ଜାଗା ଗୁଡ଼ାକୁ ଅଛି ସେଟାକୁ ଆଇଡେଣ୍ଟିଫାଇ କରିକି ଆକ୍ସିଡେଣ୍ଟ ଆମେ ଆଭଏଡ଼ କରିପାରିବା, ତା ଉପରେ ବି କାର୍ଯ୍ୟ ଯୋଜନା ଚାଲିଛି।